ଗତ ବର୍ଷର ଚାମ୍ପିୟନ ତଥା ଆଇପିଏଲ୍ ଚାରିଥର ଜିତିଥିବା ବିଜେତା ଚେନ୍ନାଇ ସୁପର କିଙ୍ଗ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି କହିଛନ୍ତି ଯେ, ଚଳିତ ସିଜନ ଆଇପିଏଲ୍ ଆମର ପ୍ରଦର୍ଶନ ଭଲ ହୋଇପାରିଲା ନାହିଁ। କାରଣ ପ୍ରଥମ ପର୍ଯ୍ୟାୟରେ ଏକାଧିକ ମ୍ୟାଚ୍ ହାରିବା ପରେ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ପୁଣି ଆମେ ବିଜୟ ଧାରାକୁ ଫେରିଥିବାରୁ ବହୁତ ଖୁସି ଅନୁଭବ କରୁଛୁ। ମାତ୍ର ଏଯାଏ ପ୍ଲେ ଅଫ୍ ମ୍ୟାଚ୍ ଖେଳିବା ବଡ଼ ସମସ୍ୟା ହୋଇଛି। ଅବଶ୍ୟ ଏଥିରେ ବିଫଳ ହେଲେ ମଧ୍ୟ କୌଣସି ଦୁଃଖ ନାହିଁ। ପୁଣି ଥରେ ସୁଯୋଗ ମିଳିବ। ସେ ପର୍ଯ୍ୟନ୍ତ ଆଗକୁ ଅପେକ୍ଷା କରିବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ, ରବିବାର ଅନୁଷ୍ଠିତ ମ୍ୟାଚ୍ରେ ଦିଲ୍ଲୀକୁ 51 ରନରେ ପରାସ୍ତ କରି ସିଏସ୍କେ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନକୁ ପହଞ୍ଚିଲା। ତିନି ଲିଗ୍ ମ୍ୟାଚ୍ରେ ବିଜୟ ମଧ୍ୟ ଚେନ୍ନାଇ ସୁପର କିଙ୍ଗକୁ ପ୍ଲେ ଅଫ୍ ଖେଳିବାର ସମ୍ଭାବନା ଅଛି। କାରଣ ଅନ୍ୟ ଦଳ ପଏଣ୍ଟ ଟେବୁଲ ତାଲିକାରେ ବହୁତ ଉପରକୁ ଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଥିଲା? ଭିଡ଼ିଓଟି ଭଲ ଲାଗିଲେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।